ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଡକାୟତି ଯୋଜନା ବେଳେ 3 ଜଣଙ୍କୁ କାବୁ କଲା ପାରାଦୀପ ପୋଲିସ। ନିକଟସ୍ଥ ସିଙ୍ଗିଟାଳି ବ୍ରିଜ୍ ନିକଟରେ କଟକ ବାରବାଟୀର ରାଜେଶ ମଲ୍ଲିକ, ପାରାଦୀପ ବିଶାଳି ଗ୍ରାମର ଚିନ୍ମୟ ତରାଇ ଓ ସନ୍ତୋଷ ବେହେରା ବସି ଡକାୟତି ଯୋଜନା କରୁଥିବା ବେଳେ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସବ୍ଇନ୍ସପେକ୍ଟର ଦୁଃଖିଶ୍ୟାମ ସେଠୀ ପୋଲିସ ଫୋର୍ସ ଧରି ପଲ୍ ତଳେ ବସିଥିବା 3 ଡକାୟତିକୁ କାବୁ କରି ନେଇଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଜୀବନ୍ତ ଗୁଳି ଓ ଭୁଜାଲି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ କୋର୍ଟ ଚଲାଣ କରିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।